ଏ ଗଲୁଆ କାଳିଆ ଭୁଆ ବୋଦା ଷଣ୍ଢ ତାକୁ ଯୋଉ ଭାଉଜ ତମେ ବହୁତ କଥା କହୁଛ। ତମର କ'ଣ କମ୍ ଷ୍ଟୋରି? ତମେ ସଫା ବୋଲି ତମର ବହୁତ ଷ୍ଟୋରି। ତାକୁ ଯୋଉ କହିଦେଇଛୁ ନାଇଁ ତୁ ଛକାଟା ତୋ ସହିତ ପୋଷ୍ଟ କରିବିନି ତୋ ସହିତ ଫଟୋ ଉଠେଇବିନି ତୁ ଏମିତି ସିଏ ଗୁଲୁଆ ଭାଇ, ସିଏ ତାଙ୍କ ୱାଇଫ୍ ସାଙ୍ଗରେ ଟାଇମ୍ ଦିଅନ୍ତୁ ବା ନ ଦିଅନ୍ତୁ, ତମର କିନ୍ତୁ ବହୁତ ଗଲ ଗଲ ହେଉଛି। ତମେ ତମ ସ୍ୱାମୀକୁ ବି ଏତେ ଟାଇମ୍ ନ ଦେଉଥିବ ଯେଟା ଆସି ସୋସିଆଲ ମିଡ଼ିଆରେ ଟାଇମ୍ ଦେଉଛ। ଆସିକି ଜ୍ଞାନ ପେଲୁଛ ସୋସିଆଲ ମିଡ଼ିଆରେ। ଆଗେ ନିଜେ ଠିକ୍ ରୁହ, ନିଜ ସ୍ୱାମୀ ପାଖରେ ଯାଇକି ରୁହ। ଦେଖାଯାଉ ସେମିତି ଦେଖାଯାଉ। ଆଗରୁ କ'ଣ ଆଖିରେ ବୋବା ବାଣ୍ଡ ବାଡ଼ି ଦେଇଥିଲୁ? ଆଗରୁ ତତେ ଦେଖା ସେଇଟା କ'ଣ କେହି ଜାଣିନାହାନ୍ତି ତାଙ୍କ ବାପାର ସେଇଟା ଅଛି ବୋଲି? ନା ତମେ ବେଶୀ ଜାଣିଛ? ତମେ ଗୋଟେ ନାରୀ, ନାରୀ ଭଳିଆ ରୁହ। ଆଉ ତମେ ବେଶୀ ଉଦ୍ଧଟ ହୁଅନି। ଗୋଟେ ପୁଅ ପିଲାକୁ ତା ଫ୍ୟାମିଲି ମ୍ୟାଟର୍ସ ସେ କ'ଣ କରୁଛି କିମ୍ବା କ'ଣ ନ କରୁଛି ସେ ସ୍ୱାମୀ ସ୍ତ୍ରୀ ବୁଝାବୁଝି ହେବ। ସେଥିପାଇଁ ଆଇନ କାନୁନ ଅଛି। ତମେ ଏଠି ଆସି ସୋସିଆଲ ମିଡ଼ିଆରେ ବେଶୀ ଛୁରିମୁରି କାହିଁକି ହେଉଛ? ତା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସିଏ କ'ଣ କରିବ ନ କରିବ ତମକୁ କ'ଣ କହିକି କରିବ? ସିଏ ତା ସ୍ତ୍ରୀକି କ'ଣ କହିଲା ନ କହିଲା ତମେ ଆସି ସୋସିଆଲ ମିଡ଼ିଆରେ ଏତେ ଗାଈ ହେଉଛ କ'ଣ ପାଇଁ?